ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୋଇଥାଏ। ନିକଟରେ ଭାଇରାଲ ହୋଇଥିବା ଏକ ଭିଡିଓ ସୋସିଆଲ ମିଡିଆ ବ୍ୟବହାରୀଙ୍କ ହୃଦୟକୁ ଛୁଇଁ ଯାଇଛି। ଏହି ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ଜଣେ ଛୋଟ ଝିଅ ଧଳା ରଙ୍ଗର ପୋଷାକ ପିନ୍ଧି ହାତରେ ଏକ ପାଣି ବୋତଲ ଧରି ଛିଡ଼ା ହୋଇ ଜଣେ ଭିନ୍ନକ୍ଷମଙ୍କୁ ଡାକୁଛି। ଭିନ୍ନକ୍ଷମ ଜଣକ ଶିଶୁର ଡାକ ଦେଖି ତାଙ୍କ ପାଖକୁ ଆସୁଛନ୍ତି। ଠିକ୍ ଏତିକି ବେଳେ ଛୋଟ ଝିଅଟି ସସିଲା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପାଣି ବୋତଲ ବଢ଼ାଇ ଦେଉଛି। ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ଶିଶୁ ହାତରୁ ପାଣି ବୋତଲ ନେଇ ହାତ ଯୋଡ଼ି ନିଜର ଖୁସି ଜଣାଇବା ସହିତ ଆଶୀର୍ବାଦ ବି ଦେଉଥିଲେ। ଏହି ଭିଡ଼ିଓକୁ ଦେଖି ସୋସିଆଲ ମିଡ଼ିଆ ବ୍ୟବହାରକାରୀ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ଦେଇଛନ୍ତି। ଏହି ଭିଡ଼ିଓଟି ସୋନାଲ ଗୋଏଲ IAS ନାମକ ଏକ ଟ୍ୱିଟର ବ୍ୟବହାରୀଙ୍କ ଦ୍ୱାରା ସେୟାର କରାଯାଇଛି। 36,000 ଲୋକ ଏହି ଭିଡ଼ିଓକୁ ଦେଖିସାରିଥିବା ବେଳେ 4,000 ଲୋକ ଏହି ଭିଡ଼ିଓକୁ ଦେଖି ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 ଓଡ଼ିଆ YouTube ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।